ଯୁବକ ଏବଂ ଯୁବତୀମାନଙ୍କ ପାଇଁ ଜାତୀୟ ଆଜୀବିକା ସେବା କେନ୍ଦ୍ର NCSCDA ଭୁବନେଶ୍ୱର ତରଫରୁ ଏକ ନିଯୁକ୍ତି ମେଳାର ଆୟୋଜନ କରାଯାଇଅଛି। ଏଥିରେ ଆଂଶିକ ଭିନ୍ନକ୍ଷମମାନେ ମଧ୍ୟ ଭାଗ ନେଇପାରିବେ। ଏହା 28 ଅକ୍ଟୋବର 2022ରେ NCSDA କ୍ୟାମ୍ପସ୍ ପରିସରରେ ଅନୁଷ୍ଠିତ ହେବ। ରାଜଧାନୀରେ ଦେଖାଯାଉଥିବା ଅସମ୍ଭାଳ ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ଯାତାୟାତକୁ ସହଜ କରିବା ପାଇଁ BDA ପକ୍ଷରୁ ରାଜଧାନୀକୁ ବଳୟ କରି 8 ବର୍ଷ ତଳେ ଯୋଜନା ହୋଇଥିବା ରିଙ୍ଗ ରୋଡ୍ ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ତମାଣ୍ଡୁ ଛକରୁ ପାଇକରାପୁର ପର୍ଯ୍ୟନ୍ତ 60 ମିଟର ଓସାର ରାସ୍ତା ନିର୍ମାଣ ହେବ। ଏଥିପାଇଁ BDA ଜମି ଦେବ। ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ କରିବ। ଚଳିତ ଆର୍ଥିକ ବର୍ଷରୁ ଏହି ରିଙ୍ଗ ରୋଡ୍ କାମ ଆରମ୍ଭ ହେବ। ଏହି ପ୍ରକଳ୍ପ ପାଇଁ ପୂର୍ତ୍ତ ବିଭାଗ 76 କୋଟି 32 ଲକ୍ଷ ଖର୍ଚ୍ଚ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଏବେ କ୍ୟାପିଟାଲ ରୋଡ୍ ଡେଭଲପମେଣ୍ଟ ପ୍ରୋଗ୍ରାମ CRDPରେ 7 କୋଟି 14 ଲକ୍ଷ ଟଙ୍କାର ବଜେଟ୍ ମିଳିଛି। ଦୀର୍ଘ 2 ଦଶନ୍ଧି ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଅନନ୍ୟ ନେତୃତ୍ୱ ଦ୍ୱାରା ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଉନ୍ନତି ଆଣିବାରେ ଲାଗିଛନ୍ତି। ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରି ବିପର୍ଯ୍ୟୟ ପରିଚାଳନା, କ୍ରୀଡ଼ାର ବିକାଶ, ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ଅଗ୍ରଣୀ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଶିକ୍ଷା ହେଉ କି ସ୍ୱାସ୍ଥ୍ୟ ଅବା କୃଷି, ଏସବୁର ବିକାଶ ଦିଗରେ ଏବେ ସବୁଠି ଆଗରେ ଓଡ଼ିଶା। ଏହାରି ମଧ୍ୟରେ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଆହୁରି ଉନ୍ନତି ଆଣିବା ପାଇଁ ରାଜ୍ୟ ସରକାର 338ଟି ନୂଆ ଡାକ୍ତରଖାନା ଓ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କୃଷି ଋଣ ଆବେଦନ ଆହୁରି ସହଜ ହେଲା। ଚାଷୀ, କୃଷି ଉଦ୍ୟୋଗୀଙ୍କୁ ଋଣ ପ୍ରଦାନରେ ଆସିଲା ବୈପ୍ଳବିକ ପରିବର୍ତ୍ତନ। କୃଷି ଅର୍ଥନୀତିକୁ ପ୍ରୋତ୍ସାହନ ବଢ଼ିଲା। ଆରମ୍ଭ ହେଲା କମନ୍ କ୍ରେଡିଟ୍ ପୋର୍ଟାଲ ସଫଳ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଫଳ ପୋର୍ଟାଲରେ 40ରୁ ଅଧିକ ବ୍ୟାଙ୍କରୁ 300ରୁ ଅଧିକ ପ୍ରକାର କୃଷି ଋଣ ପାଇଁ ଆବେଦନର ସୁବିଧା ରହିଛି। ଲୋକସେବା ଭବନରେ ଆୟୋଜିତ ପୋର୍ଟାଲ ଉନ୍ମୋଚନ କାର୍ଯ୍ୟକ୍ରମରେ ଭର୍ଚୁଆଲ ଜରିଆରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ ଏଣିକି ଗୋଟିଏ ସ୍ଥାନରୁ ଚାଷୀ ଓ କୃଷି ଉଦ୍ୟୋଗୀଙ୍କୁ ଘରୋଇ ଓ ସରକାରୀ ବ୍ୟାଙ୍କରୁ ଋଣ ମିଳିପାରିବ। କେବଳ ଏତିକି ନୁହେଁ, ସଫଳ ପୋର୍ଟାଲରେ ରହିଛି କୃଷକ ଓଡ଼ିଶା ଡାଟାବେସ୍ ଏବଂ 70ରୁ ଅଧିକ ମଡେଲ ପ୍ରକଳ୍ପ ରିପୋର୍ଟ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ SBI ଆପଣଙ୍କ ପାଇଁ ରୋଜଗାର କରିବାର ସୁଯୋଗ ଆଣିଛି। ଆଜି ଆମେ ଆପଣଙ୍କୁ ଏପରି ଏକ ସରକାରୀ ଯୋଜନା ବିଷୟରେ କହିବୁ, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ରୋଜଗାର କରିବେ। ଏହି ଯୋଜନାର ବିଶେଷତ୍ୱ ହେଉଛି କି ଏଥିରେ ଆପଣଙ୍କୁ 1 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ ଏବଂ ତାପରେ ଆପଣ ପ୍ରତି ମାସରେ ଇନକମ୍ କରିବେ। ଯଦି ଆପଣ ବି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା କରୁଛନ୍ତି, ତ ଆପଣଙ୍କ ପାଇଁ ରହିଛି ଏକ ଭଲ ଖବର। ଆଜି ଆମେ ଆପଣଙ୍କୁ ଏମିତି ଏକ ପ୍ରଡକ୍ଟ ବିଜନେସ୍ ବିଷୟରେ କହିବୁ, ଯାହାର ପ୍ରତ୍ୟେକ ଘରେ ଆଦର ରହିଛି। ଏହି ବିଜନେସ୍ ଜରିଆରେ ଆପଣ ପ୍ରତ୍ୟେକ ଦିନ ମୋଟା ଲାଭ କମାଇ ପାରିବେ। ଏହି ବିଜନେସ୍କୁ ଯଦି ଆପଣ ଲାର୍ଜ ସ୍କେଲରେ କରୁଛନ୍ତି, ତାହେଲେ ମାସିକ ରୋଜଗାର 5 ଲକ୍ଷ ଟଙ୍କା ହୋଇପାରେ। ଆପଣ ଅମୁଲ କମ୍ପାନୀ ସହ ଯୋଡ଼ି ହୋଇ ଏହି ରୋଜଗାର କରିପାରିବେ। ଅମୁଲ ନିଜ ବିଜନେସ୍କୁ ବଢ଼ାଇବା ପାଇଁ ଆପଣଙ୍କୁ ବମ୍ପର ରୋଜଗାରର ମଉକା ଦେଉଛି। ଏହି କ୍ରମରେ ଅମୁଲ ତରଫରୁ ଫ୍ରାଞ୍ଚାଇଜି ମଧ୍ୟ ଦିଆଯାଇଥାଏ। ତାହେଲେ ଆପଣ ଅମୁଲ କ୍ଷୀରର ବିଜନେସ୍ ଜରିଆରେ ଭଲ ରୋଜଗାର କରିପାରିବେ। ସୋସିଆଲ ମିଡ଼ିଆ ଏବେ ଅଧିକାଂଶ ଲୋକଙ୍କ ମନୋରଞ୍ଜନର ଏକ ମାଧ୍ୟମ ହୋଇସାରିଛି। ବିଭିନ୍ନ ପ୍ରକାରର ଭିଡ଼ିଓ ଏଥିରେ ଅପଲୋଡ଼ ହେଉଥିବା ବେଳେ କିଛିଟା ଭାଇରାଲ ହୋଇ ଅନେକ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ସେ ବି ଖୁବ୍ କମ୍ ସମୟରେ। ଏମିତି ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ତେବେ ATM ଏବଂ ଏଥିରୁ ବାହାରୁଥିବା ନୋଟ୍କୁ ନେଇ ଏହି ଭିଡ଼ିଓ ଭାଇରାଲ ହେଇଛି। ଯେଉଁ ନୋଟ୍ରେ ଲେଖାଯାଇଛି କି ଅଜବ ଏବଂ ଅଦ୍ଭୁତ ମେସେଜ। ଆସନ୍ତୁ ଜାଣିବା ପ୍ରକୃତ ଘଟଣା। ପିଲାବେଳେ ନକଲି ନୋଟ୍ରେ ବହୁତ ଖେଳ ଖେଳିଥାନ୍ତି। ତେବେ ଏଭଳି ନକଲି ନୋଟ୍ ATMରୁ ବାହାରେ। ତେବେ ଆପଣ ଏହାକୁ ଗ୍ରହଣ କରିପାରିବେ ତ? ଅମେଠିର ଏକ ATMରୁ ଏଭଳି ଏକ ନୋଟ୍ ବାହାରିଛି। 200 ଟଙ୍କିଆ ଏହି ନୋଟ୍ରେ ଫୁଲ୍ ଅଫ୍ ଫୋନ୍ ଲେଖାଯାଇଛି। ଜଣେ ବ୍ୟକ୍ତି ATMରୁ ଟଙ୍କା ଉଠାଇବା ବେଳେ ଅସଲି ଟଙ୍କା ସହ ଏକ ନକଲି ନୋଟ୍ ମଧ୍ୟ ବାହାରିଥିଲା। ନଭେମ୍ବର ମାସ ଆରମ୍ଭ ହେବାକୁ ଆଉ କିଛି ଦିନ ବାକି ଅଛି। ଯଦି ଆପଣ ନଭେମ୍ବର ମାସରେ ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ କରିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନଭେମ୍ବର 2022 ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ଛୁଟି ଦିନର ତାଲିକା ପ୍ରକାଶ କରିଛି। ଏହି ତାଲିକା ଅନୁଯାୟୀ ନଭେମ୍ବରରେ ବ୍ୟାଙ୍କଗୁଡ଼ିକ ମୋଟ 10 ଦିନ ପାଇଁ ବନ୍ଦ ହେବାକୁ ଯାଉଛି।
ଜାତୀୟ ଛୁଟି ବ୍ୟତୀତ କେତେକ ରାଜ୍ୟର ନିର୍ଦ୍ଦିଷ୍ଟ ଛୁଟି ଦିନ ଅଛି ଯେଉଁଥିରେ ସମସ୍ତ ରବିବାର ଏବଂ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସାମିଲ ରହିଛି। ସାମାନ୍ୟ କେଇଟା ଟଙ୍କା ପାଇଁ ମଣିଷ କେତେ ବର୍ବର ହୋଇପାରେ ତାର ପ୍ରମାଣ ଦେଖିବାକୁ ମିଳିଛି ଝାରଖଣ୍ଡର ବୋକାରୋ ଅଞ୍ଚଳରେ। 100 କି 1000 ନୁହେଁ, ମାତ୍ର 3 ଟଙ୍କା ପାଇଁ ମହିଳାଙ୍କୁ ହତ୍ୟା କରାଯିବା ସହ ତାଙ୍କ ପୁଅକୁ ମରଣାନ୍ତକ ଆକ୍ରମଣ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।